ଜୟ ଜଗନ୍ନାଥ। ନମସ୍କାର, ଗୁଗୁଲି କିଚେନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଛଚିନ୍ଦ୍ରାର ଗୋଟେ ରେସିପି ବନେଇବା। ଛଚିନ୍ଦ୍ରା ତ ଆପଣମାନେ ଅନେକ ପ୍ରକାରର ବନେଇକି ଖାଇଥିବେ, କିନ୍ତୁ ଥରେ ଏହିଭଳି ଛଚିନ୍ଦ୍ରା ମସଲା ବନାନ୍ତୁ, ଦେଖିବେ ଆପଣ ବାରମ୍ବାର ଇଚ୍ଛା କରିବେ ଖାଇବାକୁ। ଏହା ଭାତ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଇବେ ଭାରି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଛଚିନ୍ଦ୍ରା ମସଲା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। 250 ଗ୍ରାମ ଛଚିନ୍ଦ୍ରାକୁ ମୁଁ ଏଇଭଳି ଭାବେ ଗୋଲ ଗୋଲ କରି କାଟି ନେଇଛି। ଚାଉଳ ଗୁଣ୍ଡ ନେଇଛି, ବେସନ ନେଇଛି, ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଦା ରସୁଣକୁ ମୁଁ ଏଇଭଳି ଭାବେ କାଟି ନେଇଛି, 3ଟି 4ଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଗୋଟେ ଟମାଟୋକୁ ମୁଁ ଏଇଭଳି ଭାବରେ ବାଟି ନେଇଛି, ଟମାଟୋ ସସ୍ ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି ଓ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ପ୍ରଥମେ ଗୋଟେ କରେଇ ବସାଇଦେବା ଆଉ ତାକୁ ତେଲ ଗରମ କରିବା। ଆମେ ସେଇ ଭିତରେ ବାକି ସବୁ ପ୍ରିପାରେସନ୍ କରିନେବା। ପ୍ରଥମେ ଛଚିନ୍ଦ୍ରାରେ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି, ବେସନ 1 ଚାମଚ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ହିସାବରେ ଲୁଣ ଦେଉଛି। ୟାକୁ ଭଲ ଭାବରେ ଏବେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମିଶାଇବା, ଆମର ପେଷ୍ଟ କରିବାର ନାହିଁ କି କରିବାର ନାହିଁ। ଅଳ୍ପ ଅଳ୍ପ ଛିଞ୍ଚିକି ଏମିତି ଜଷ୍ଟ ଯେମିତି ଖାଲି କୋଟ୍ ହେବା ପାଇଁ ଆମେ ଛିଞ୍ଚିବା ପାଣିକୁ। ଦେଖନ୍ତୁ, ମୁଁ ଭଲ ଭାବରେ ଛିଞ୍ଚିକି ଏମିତି ଗୋଳେଇ ଦେଉଛି। ମୁଁ ଅଧିକ ପାଣି ଦେଇନି। ମୁଁ ଏବେ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ମୁଁ ଏବେ ଗୋଟି ଗୋଟି କରିକି ଏମିତି ତାକୁ ଛାଣୁଛି। ଆମର ଛଚିନ୍ଦ୍ରା ଗୋଟେ ପଟ ହେଇଗଲାଣି, ଏବେ ତାକୁ ଓଲଟେଇ ଦେବା। ଛଚିନ୍ଦ୍ରା ଆମର ଭଲ ଭାବରେ ଛାଣି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏହିଭଳି ଭାବେ ବାକି ସବୁ ଯେମିତି ଆମେ ସବୁ ଗୁଡ଼ିକ ଛାଣିଦେବା। ଏମିତି ସବୁ ବାକି ଯେତିକି ମୋ ପାଖରେ ଅଛି ଆଉ ଛଚିନ୍ଦ୍ରା, ତାକୁ ସବୁ ମୁଁ ଛାଣି ଦେଉଛି। ତାକୁ ଏବେ କାଢ଼ି ଆଣିବା। ଆମର ସବୁ ଛଚିନ୍ଦ୍ରାକୁ ମୁଁ ଭଲ ଭାବରେ ଛାଣି ଦେଇଛି। ଆମେ ଚାହିଁଲେ ଏମିତି ହିଁ ଖାଇପାରିବା, ଇଏ ବି ଭାରି ଭଲ ଲାଗେ। କିନ୍ତୁ ଆମେ ୟାକୁ ମସଲା ବନେଇବା, ଛଚିନ୍ଦ୍ରା ମସଲା ବନେଇବା। ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଆମର ଗରମ ହେଇଯାଇଛି। ମୁଁ ଏଥିରେ କିଛି ଅଳ୍ପ ତେଲ ଦେଉଛି। ତେଲ ଆମର ଗରମ ହେଲା ପରେ ମୁଁ ପିଆଜ ଦେଇଦେଲି। ପିଆଜକୁ ଏବେ ଭାଜି ନେବା ଭଲ ଭାବରେ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ କଟା ଅଦା ଆଉ କଟା ରସୁଣକୁ ଦେଇଦେବା। ଏବେ ପିଆଜ, ଅଦା, ରସୁଣ ସବୁ ଏକାଠି ଭଲ ଭାବରେ ଭାଜି ନେବା। 2ରୁ 3 ମିନିଟ୍ ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ସ୍ମେଲ୍ ଭଲ ଭାବରେ ପଳାଏ। ଦେଖନ୍ତୁ, ମୋ ପିଆଜ, ଅଦା, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେବା ଦ୍ୱାରା ଆମ ଗ୍ରେଭି ଭଲ ବହଳିଆ ହେବ, ଖାଇବାକୁ ବି ଭଲ ଟେଷ୍ଟ ଲାଗିବ। ୟାକୁ ଏବେ ଲୋ ମିଡ଼ିୟମରେ ଆମେ 5 ମିନିଟ୍ ୟାକୁ ଭଲ ଭାବରେ କଷି ନେବା। ଏବେ ଟମାଟୋ ଦେଇଦେବା ଆଉ ତାକୁ ଭଲ ଭାବରେ ଏକାଠି ସବୁ ମିଶାଇ ନେବା। ଏବେ ଆମେ ଲୁଣ ଦେଇ, ସ୍ୱାଦ ହିସାବରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମ ଟମାଟୋ ଶୀଘ୍ର ଭାଜି ହେଇଯିବ। ଆଉ ତାକୁ ଏବେ ଭଲ ଭାବରେ କଷି ନେବା। ଏବେ ଆମର ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲା ଦେବା। ଏବେ ମୁଁ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ହଳଦୀ ଗୁଣ୍ଡ ଦେବା। ଏବେ ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଏହି ସମୟରେ ଆମେ ଜାଳକୁ ପୁରା କମ୍ ରଖିବା, କାରଣ ଆମର ଗୁଣ୍ଡ ମସଲା ନହେଲେ ପୋଡ଼ିଯିବ। ଗୁଣ୍ଡ ମସଲା ଆମର ପୋଡ଼ିଯିବ, ସେଥିପାଇଁ ଆମେ କମ୍ ଜାଳରେ ଭଲ ଭାବରେ ତାକୁ ଭାଜି ନେବା। ଏବେ କଞ୍ଚା ଲଙ୍କା ବି ଦେଇଦେବା। ଏକାଠି ତାକୁ ସବୁ ଭଲ ଭାବରେ ଭାଜି ନେବା। ଏବେ ମୋର ମସଲା ଯେମିତି ପୋଡ଼ି ନଯିବ, ମୁଁ ଅଳ୍ପ ପାଣି ଦେଇ ଦେଉଛି। ପାଣି ଦେବା ଦ୍ୱାରା ଆମ ମସଲା ଜମା ପୋଡ଼ିବନି। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଠି ମୁଁ ଟମାଟୋ ସସ୍ ଦେଇଦେବି। ଟମାଟୋ ସସ୍ ଦେବା ଦ୍ୱାରା ଆମ ଛଚିନ୍ଦ୍ରା ମସଲା ଭାରି ଟେଷ୍ଟି ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏବେ 5 ମିନିଟ୍ ୟାକୁ ଭଲ ଭାବରେ କଷି ନେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ଆମର ତେଲ ବି ଅଲଗା ହେଇଗଲାଣି, ମସଲା ଆମର ଭଲ ଭାବରେ ବନିଗଲାଣି। ଏଇଠି ଏବେ ଆମେ ଛାଣିକି ରଖିଥିବା ଛଚିନ୍ଦ୍ରାକୁ ଦେଇଦେବା, ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏମିତି ବି ଖାଇପାରିବେ, କିନ୍ତୁ ଆପଣ ଚାହିଁଲେ ଗ୍ରେଭି ବି କରିବେ। ଏମିତି ବି ଖାଇବାକୁ ଭାରି ଭଲ ଲାଗିବ, କିନ୍ତୁ ମୋର ଟିକେ ଗ୍ରେଭି ଦେବାର ଅଛି, ତେଣୁ ମୁଁ ଅଳ୍ପ ପାଣି ଦେଉଛି। ଅଳ୍ପ ଅଳ୍ପ କରିକି ପାଣି ଦେବି, ଯେମିତି ବେଶୀ ମୋର ଗ୍ରେଭି ଦରକାର ନାହିଁ, କିନ୍ତୁ ଅଳ୍ପ ଅଳ୍ପ ଗ୍ରେଭି ଦରକାର। ମୁଁ ଏତିକି ହିଁ ପାଣି ଦେଇଛି। ଆପଣ ଚାହିଁଲେ ଆଉ ପାଣି ମଧ୍ୟ ଦେଇପାରିବେ, ନହେଲେ ଶୁଖା ବି କରିପାରିବେ। ଏବେ ୟାକୁ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା, ଯେମିତି ସେ ମିଶିଯିବ ଭଲ ଭାବରେ। ତାକୁ ଆଉ 5 ମିନିଟ୍ ହିଁ ବସେଇବା। ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ଛଚିନ୍ଦ୍ରା ମସଲା ଭଲ ଭାବରେ ହେଇ ବି ଗଲାଣି। ଏବେ ଦେଖନ୍ତୁ, ଆଖି କେତେ ସୁନ୍ଦର ଦିଶୁଛି। ଆମ ଛଚିନ୍ଦ୍ରା ମସଲା ପୁରାପୁରି ରେଡ଼ି ହେଇଗଲାଣି। ଆମର ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଏହିଭଳି ଥରେ ଘରେ ବନାନ୍ତୁ, ନିଜ ଖାଆନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ଦିଅନ୍ତୁ। ଦେଖିବେ, ଏଇ ଛଚିନ୍ଦ୍ରା ମସଲା ଆପଣଙ୍କ ପରିବାର ଲୋକ କେତେ ପସନ୍ଦ କରିବେ। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣିବା। ଦେଖନ୍ତୁ, ମୋ ଛଚିନ୍ଦ୍ରା ମସଲା ପୁରାପୁରି ଭଲରେ ହେଇଯାଇଛି। କେତେ ଆଖିକି ସୁନ୍ଦର ବି ଦିଶୁଛି, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ।